वेलकम टू महापात्र एजुकेशन चैनल प्लीज लाइक लॅक्से सबस्क्राईब आम्ही आज पडा दशम श्रेणी इतिहास बहिर तृतीय अध्याय चतुर्थ पाठ स्वाधीनता परबर्त भारतर अर्थन मे स्वाधीन परवर्ती समोर भारतर अर्थनी अवस्था कण चा तार अभ्यास कार्य आज आम्ही आलोचना कर ପାଠ୍ୟପୁସ୍ତ ପ୍ରଶ୍ନବଳରେ ଉତ୍ତର ଏକ ନମ୍ବର ପ୍ରଶ୍ନ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପରେ ଷାଠିଏ ଗୋଟିଏ ଶବ୍ଦ ଲେଖକ ଷାଠିଏଟି ଶବ୍ଦ ଲେଖିବା ଦେଖ କ'ଣ ନମ୍ବର ପ୍ରଶ୍ନ ସ୍ୱାଧୀନତା ବେଳକୁ ଭାରତର ଅର୍ଥନୈତିକ ସମସ୍ୟା ଗୁଡ଼ିକ କ'ଣ ଥିଲା ଓ ଭାରତୀୟ ଅର୍ଥ ଭାରତୀୟ ଅର୍ଥନୀତିରେ ସୁଧାର ଆଣିବା ପାଇଁ କି କି ସୁବିଧା ଉପଲବ୍ଧ ଥିଲା ଉତ୍ତର ଦେଖ ସ୍ୱାଧୀନତା ବେଳକୁ ଭାରତରେ ଅନେକ ଗୁଡ଼ିଏ ଅର୍ଥନୈତିକ ସମସ୍ୟା ମୁଣ୍ଡ ଟେକି ସାରିଥିଲା ସେମାନଙ୍କ ମଧ୍ୟରୁ ପ୍ରମୁଖ ସମସ୍ୟା ଗୁଡ଼ିକ ହେଲା ପରିବ୍ୟାପ୍ତ ଦାରିଦ୍ର୍ୟ ନିରକ୍ଷରତା ଓ ଅଜ୍ଞାନତା ଏହାଛଡ଼ା ବିପର୍ଯ୍ୟସ୍ତ କୃଷି ବ୍ୟବସ୍ଥା ଶିଳ୍ପାୟନ କ୍ଷେତ୍ରରେ ସ୍ଥାଣୁତା ହସ୍ତ ଓ କୁଟୀର ଶିଳ୍ପରେ ଅଧଗତି ପ୍ରଭୃତି ଅର୍ଥନୈତିକ ସମସ୍ୟାମାନ ସୃଷ୍ଟି ହୋଇଥିଲା ସୌଭାଗ୍ୟବଶତଃ ଭାରତର ଏହି ବିପର୍ଯ୍ୟସ୍ତ ଅର୍ଥ ଅବସ୍ଥାକୁ ବିକାଶର ଦ୍ୱାର ଦେଶରେ ପହଞ୍ଚାଇ ଦେବା ପାଇଁ କେତେକ ସୁବିଧା ଏ ଦେଶରେ ଉପଲବ୍ଧ ଥିଲା ଏହି ସୁବିଧାଗୁଡ଼ିକ ହେଲା ଉଣେଇଶହ ଚଉଦରୁ ଉଣେଇଶହ ଚଉଚାଳିଶ ମସିହା ମଧ୍ୟରେ ଭାରତର ଶିଳ୍ପାୟନକୁ ଆଗେଇ ନେଇଥିବା କେତେକ ଭାରତୀୟ ପୁଞ୍ଜିପତି ଓ ଉଦ୍ୟୋଗପତିମାନଙ୍କ ଉପସ୍ଥିତି ଭାରତର ପର୍ଯ୍ୟାପ୍ତ ଖଣିଜ ସମ୍ପଦ ଓ ଭାରତର ମାନବ ସମ୍ପଦ ଏବଂ ଭାରତୀୟମାନଙ୍କ ହାତରେ ଥିବା ବ୍ୟାଙ୍କ ବୀମା ଓ ଅନ୍ୟାନ୍ୟ ଆର୍ଥିକ ଉପଚାର ସ୍ୱାଧୀନତା ବେଳକୁ ପ୍ରାୟତଃ କେତେକ ଭାରତୀୟ ଶିଳ୍ପପତି ଓ ଉଦ୍ୟୋଗପତି ଦେଶର ଶିଳ୍ପ ବାଣିଜ୍ୟ ବ୍ୟାଙ୍କିଙ୍ଗ୍ ଓ ବୀମା କ୍ଷେତ୍ରରେ ସେମାନଙ୍କ ଆସନ ଦୃଢ଼ କରିସାରିଥିଲେ ଖ ନମ୍ବର ପ୍ରଶ୍ନ ସ୍ୱାଧୀନତା ପରେ ଭାରତର ଅର୍ଥନୀତିକୁ ସୁଧାରିବା ପାଇଁ କେଉଁ ପ୍ରକାର ପଦକ୍ଷେପ ନେବାର ଆବଶ୍ୟକତା ଥିଲା ଉତ୍ତର ସ୍ୱାଧୀନତା ପରେ ଭାରତୀୟ ଅର୍ଥନୀତିକୁ ସୁଧାରିବା ପାଇଁ କେତେକ ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକ ଥିଲା ସେଗୁଡ଼ିକ ହେଲା ଆତ୍ମନିର୍ଭରଶୀଳତା ଆମଦାନୀ ହ୍ରାସ କରିବା ଓ ଦ୍ରୁତ ଶିଳ୍ପାୟନ ତଥା ବିଦେଶୀ ପୁଞ୍ଜିପତିମାନଙ୍କୁ ଯଥାସମ୍ଭବ ବାରଣ କରିବା এতদ ব্যতীত জমিদাৰী প্ৰথা উচ্ছেদ কৰি ভূস্কাৰ কাৰ্যকাৰী কৰায়ত স্বপ্ন প্ৰদান কৰা তাতে পুনশ্চ ভাৰতৰ বিপু জনসমল উপযুক্ত প্ৰশিক্ষণ প্ৰদান কৰি দেশৰ প্ৰগতিপাই বিনিযোগ কৰা অধিকত কোটিৰ শিপকু প্ৰস্তিত কৰি গ্ৰামীণ অৰ্থনীতিক সুদৃঢ় কৰিব গৃহশিডু চৰকাৰী উদ্যোগ ৰূপে প্ৰতিষ্ঠা কৰিব সরকারি ও বেসরকারি স্তরে সমান সুযোগ প্রদান করে এক প্রকার মিশ্রিত পরিবেশ সৃষ্টি করা ব্যবস্থা করা পদক্ষেপ নেওয়া পদক্ষেপ নেওয়া কনলা অনুসূচিত জাতি ও জনজাতি মানুষ ভারতের অর্থনৈতিক প্রগতি স্রোতরে সামিল করা ବର୍ତ୍ତମାନ ଦେଖ ଗ ନମ୍ବର ପ୍ରଶ୍ନ ପ୍ରଥମ ଦୁଇଟି ପଞ୍ଚବାର୍ଷିକ ଯୋଜନାର ଉଦ୍ଦେଶ୍ୟ ଓ ସୁଫଳ କ'ଣ ଥିଲା ଉତ୍ତର ଉଣେଇଶହ ଏକାବନରୁ ଉଣେଇଶହ ଛପନ ମସିହା ପର୍ଯ୍ୟନ୍ତ ପ୍ରଥମ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହେଲା ଏହି ଯୋଜନାର ଉଦ୍ଦେଶ୍ୟ ଥିଲା ଦେଶର କୃଷି ଓ ଜଳସେଚନ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବା ଉଣେଇଶହ ଛପନରୁ ଉଣେଇଶହ ଏକଷଠି ମସିହା ଥିଲା ଭାରତର ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ ଏହାର ରୂପରେଖ ପ୍ରସ୍ତୁତ କରିଥିଲେ ବିଶିଷ୍ଟ ଅର୍ଥନୀତିଜ୍ଞ ପ୍ରଫେସର ପିସି ମାହାଲ୍ନୋଭିସ୍ ଏହି ଯୋଜନାର ପ୍ରଧାନ ଉଦ୍ଦେଶ୍ୟ ଥିଲା ଭାରତୀୟ ସମାଜରେ ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ ଥିଲା ଜାତୀୟ ଆୟର ବୃଦ୍ଧି ମୌଳିକ ଓ ଗୃହ ଶିଳ୍ପର ବିକାଶ ନିଯୁକ୍ତି ନିଯୁକ୍ତି ସୁଯୋଗ ଦେବା ପାଇଁ ବ୍ୟାପକ ବ୍ୟବସ୍ଥା ଆୟ ଓ ସମ୍ପତ୍ତିର ସୁଷମ ବଣ୍ଟନ ତାପରେ କ'ଣ ଭାରତୀୟ ଶିଳ୍ପ କ୍ଷେତ୍ରରେ ପୁଞ୍ଜି ବିନିଯୋଗକୁ ଉତ୍ସାହିତ କରିବା ସର୍ବୋପରି ଶିଳ୍ପାୟନ ଓ ସରକାରୀ ଉଦ୍ୟୋଗ ପ୍ରତିଷ୍ଠା ଉପରେ ଗୁରୁତ୍ୱ ପ୍ରଦାନ ଏହି ଯୋଜନାର ଲକ୍ଷ୍ୟ ଥିଲା ଏହି ପରିପ୍ରେକ୍ଷୀରେ ବିଦେଶୀ ଜ୍ଞାନ କୌଶଳକୁ ଉପଯୋଗ କରି ତିନୋଟି ସମନ୍ୱିତ ଇସ୍ପାତ ପ୍ରକଳ୍ପ ମଧ୍ୟ ନିର୍ମିତ ହେଲା ଘ ନମ୍ବର ପ୍ରଶ୍ନ ଚତୁର୍ଥ ପଞ୍ଚବାର୍ଷିକ ଯୋଜନାର ଉଦ୍ଦେଶ୍ୟ ଓ ସୁଫଳ ଗୁଡିକ କଣ ଥିଲା ଉତ୍ତର ଉଣେଇଶହ ଅଣସ୍ତରିରୁ ଉଣେଇଶହ ଚଉତିରିଶ ମସିହା ପର୍ଯ୍ୟନ୍ତ ଚତୁର୍ଥ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହେଲା ଚତୁର୍ଥ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହେଲା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କ'ଣ ଥିଲା ଏହାର ମୁଖ୍ୟ ଉଦ୍ଦେଶ୍ୟ କୃଷିଜାତ ଦ୍ରବ୍ୟର ଅଧିକ ଉତ୍ପାଦନ ଜନସାଧାରଣଙ୍କ ଜୀବନଧାରଣର ମାନକୁ ଉନ୍ନତ କରିବା ପାଇଁ ଏହି ଯୋଜନାରେ ସମତା ଓ ସାମାଜିକ ନ୍ୟାୟ ଉପରେ ସମତା ଓ ସାମାଜିକ ନ୍ୟାୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା ଅଧିକନ୍ତୁ ଧନୀ ଓ ଦରିଦ୍ରଙ୍କ ମଧ୍ୟରେ ଥିବା ଅର୍ଥନୈତିକ ତାରତମ୍ୟ ହ୍ରାସ କରିବା ପାଇଁ ଏହି ଯୋଜନା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା ଉଣେଇଶହ ଏକତିରିଶ ମସିହା ଭାରତ ପାକିସ୍ତାନ ଯୁଦ୍ଧ ଯୋଗୁଁ ଏହି ଯୋଜନା ଅଶାନୁରୂପ ସଫଳତା ପାଇପାରିନଥିଲା ବରଂ ଏହି ଯୋଜନା କାଳରେ ଦରଦାମ ଆଶାସିତ ଭାବେ ବୃଦ୍ଧି ପାଇଥିଲା ତଥାପି ଉଣେଇଶହ ଅଣସ୍ତରି ମସିହାରେ ଚଉଦଟି ବ୍ୟାଙ୍କର ଜାତୀୟକରଣ ଏକ ଉଲ୍ଲେଖନୀୟ କାର୍ଯ୍ୟ ଥିଲା ନମ୍ବର ପ୍ରଶ୍ନ ଦାରିଦ୍ର୍ୟ ଦୂରୀକରଣ ପାଇଁ ଭାରତ ସରକାର ଉଣେଇଶହ ଅଣସ୍ତରିରୁ ଦୁଇହଜାର ପର୍ଯ୍ୟନ୍ତ କିଏ ପଦକ୍ଷେପ ନେଇଥିଲେ ଉତ୍ତର ଉଣେଇଶହ ଅଣସ୍ତରି ମସିହା ଗ୍ରାମ ଓ ସହରାଞ୍ଚଳର ଦାରିଦ୍ର୍ୟକୁ ଦୂର କରିବାକୁ ଭାରତ ସରକାର କେତେକ ଯୋଜନାକୁ କାର୍ଯ୍ୟକାରୀ କଲେ କାରଣ ଦାରିଦ୍ର୍ୟ ଓ ବେଜ ବେରୋଜଗାରୀ ଥିଲା ତତ୍କାଳୀନ ଭାରତର ମୁଖ୍ୟ ସମସ୍ୟା ଦୃଷ୍ଟାନ୍ତ ସ୍ୱରୂପ ଉଣେଇଶହ ଅଣସ୍ତରି ମସିହାରେ ଭାରତର ବଡ଼ ବଡ଼ ଚଉଦଟି ବ୍ୟାଙ୍କକୁ ବଡ଼ ବଡ଼ ଚଉଦଟି ବ୍ୟାଙ୍କକୁ ଜାତୀୟକରଣ କରିଦିଆଯିବା ଜାତୀୟକରଣ କରିଦିଆଯିବା ପରେ ସେମାନଙ୍କ সহায়ত সাধাৰণ লোক আত্মনিযুক্তি কৃষি কাৰ্য কৃষি কাৰ্যিক সহায় পাইকু সক্ষম হেলে ফলৰে ৰোজগাৰ ক্ষম হ'ব দাৰিদ্ৰ দূৰ কৰা উনৈশ অথস্তৰি মচাৰে ভাৰতৰ আৰম্ভ হ'ল সমন্বিত গ্ৰাম উন্নয়ন যোজনা পুনশ্চ এই বৰ্ষ আৰ্ৰামাঞ্চল নাৰী শিশুবিকাশ যোজনা এইবু যোজনাৰ লক্ষ্য থাকিল দাৰিদ্ৰ ଦୂରୀକରଣ ଓ ଲୋକମାନଙ୍କର ଜନସାଧାରଣ ମାନର ଅଭିବୃଦ୍ଧି କରିବା ପରେ ଉଣେଇଶହ ଅନେଶତ ମସିହାରେ ଆରମ୍ଭ ହେଲା ସ୍ଵର୍ଣ୍ଣଜନ୍ତୀୟ ଗ୍ରାମ୍ୟ ସ୍ୱରୋଜ ରୋଜଗାର ଯୋଜନା ପୁନଶ୍ଚ ଦୁଇ ହଜାର ମସିହାରେ আরম্ভ হেলা প্রধানমন্ত্রী গ্রামোদ্দয় যোজনা এই যোজনার দুইটি লক্ষ্য বিভাগ লা যথা এক হলো প্রধানমন্ত্রী সড়ক যোজনা ইন্দ্রা আবাস যোজনা ঠিক সেইপর সহরাঞ্চল যুবক যুবতী মানুষ উনিশশো সতানবে মশার আরম্ভ হয়েছিল স্বর্ণ জয়ন্তী সহী রোজগার যোজনা কণ না স্বর্ণ জয়ন্তী সহী রোজগার যোজনা সর্বোপরি দুই হাজার মশার কার্যকারী হল অন্তত যোজনা এই যোজনা মাধ্যমে ପ୍ରାୟ ଏକ କୋଟି ଅତି ଦରିଦ୍ର ଲୋକଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ କିଲୋଗ୍ରାମ ପ୍ରତି ଦୁଇ ଟଙ୍କା ଦରରେ ଗହମ ଓ ତିନି ଟଙ୍କା ଦରରେ ମାସକୁ ପଇଁତିରିଶ କିଗ୍ରା ଚାଉଳ ଯୋଗାଇ ଦେବାର ବ୍ୟବସ୍ଥା ଥିଲା ଏହିପରି ଦୁଇହଜାର ମସିହା ପର୍ଯ୍ୟନ୍ତ ଭାରତ ସରକାର ଅନ୍ୟାନ୍ୟ ଏକ ସହ ଦାରିଦ୍ର୍ୟ ଓ ବେକାରୀ ଦୂରୀକରଣ ଯୋଜନା ଦେଶର କାର୍ଯ୍ୟକାରୀ କରିବାକୁ ପଦକ୍ଷେପ ନେଇଛନ୍ତି ଦୁଇ ନମ୍ବର ପ୍ରଶ୍ନ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଁ କୋଡ଼ିଏଟି ଶବ୍ଦରେ ଲେଖ କ ନମ୍ବର ପ୍ରଶ୍ନ ଯୋଜନା ଆୟୋଗ ଓ ଜାତୀୟ ଉନ୍ନୟନ ପରିଷଦ କେବେ ଗଠିତ ହୋଇଥିଲା ଉତ୍ତର ଉଣେଇଶହ ପଚାଶ ମସିହା ମାର୍ଚ୍ଚ ପନ୍ଦର ତାରିଖରେ ଯୋଜନା ଆୟୋଗ ଗଠିତ ହୋଇଥିଲା ଉଣେଇଶହ ବାବନ ମସିହା ଅଗଷ୍ଟ ଛଅ ତାରିଖରେ ଜାତୀୟ ଉନ୍ନୟନ ପରିଷଦ ଗଠିତ ହୋଇଥିଲା ଖବର ପ୍ରଶ୍ନ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ଉତ୍ତର ଭାରତୀୟ ସମାଜର ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ ଥିଲା ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ପ୍ରଧାନ ଉଦ୍ଦେଶ୍ୟ ଜାତୀୟ ଆୟର ବୃଦ୍ଧି ମୌଳିକ ଓ ବୃହ ଶିଳ୍ପାୟନକୁ ଗୁରୁତ୍ୱ ଦେଇ ଶିଳ୍ପର ବିକାଶ ଓ ନିଯୁକ୍ତି ସୁଯୋଗ ଦେବା ପାଇଁ ବ୍ୟାପକ ବ୍ୟବସ୍ଥା ଆୟ ଓ ସମ୍ପତ୍ତିର ସୁଷମ ବଣ୍ଟନ ଶିଳ୍ପ କ୍ଷେତ୍ରରେ ପୁଞ୍ଜି ବିନିଯୋଗକୁ ପ୍ରଶାସନ ଦେବା ଏହାର ଅନ୍ୟତମ ଲକ୍ଷ୍ୟ ଥିଲା ଗ ନମ୍ବର ପ୍ରଶ୍ନ ତୃତୀୟ ପଞ୍ଚବାର୍ଷିକ ଯୋଜନା କାହିଁକି ବାଧାପ୍ରାପ୍ତ ହୋଇଥିଲା ଉତ୍ତର ଉଣେଇଶହ ବାଷଠି ମସିହାରେ ଚୀନ୍ର ଭାରତାକ୍ରମଣ ଓ ଉଣେଇଶହ ପଞ୍ଚଷଠି ମସିହାରେ ଭାରତ ଓ ପାକିସ୍ତାନ ଯୁଦ୍ଧ ଯୋଗୁଁ ତୃତୀୟ ପଞ୍ଚବାର୍ଷିକ ଯୋଜନା ବାଧାପ୍ରାପ୍ତ ହୋଇଥିଲା ବୁଝି ହେଲା ତାପରେ ଦେଖ ଘ ନମ୍ବର ପ୍ରଶ୍ନ କ'ଣ ଦେଲା ଜାତୀୟ ଆୟ ଓ ବୁଣ୍ଡବିଛା ଆୟ ସଂକ୍ରାନ୍ତରେ ତୃତୀୟ ପଞ୍ଚବାର୍ଷିକ ଯୋଜନାର କ'ଣ ଉଦ୍ଦେଶ୍ୟ ଥିଲା ଉତ୍ତର ତୃତୀୟ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜାତୀୟ ଆୟକୁ ଶତକଡ଼ା ତିରିଶ ଭାଗ ବୃଦ୍ଧି କରିବା ଜାତୀୟ ଆୟକୁ କେତେ ଶତକଡ଼ା ତିରିଶ ଭାଗ ବୃଦ୍ଧି କରିବା ଏବଂ ମୁଣ୍ଡପିଛା ଆୟକୁ ଅନ୍ୟ କେତେ ସତର ପରସେଣ୍ଟ ବଢ଼ାଇବା ଅନେକ ପ୍ରଶ୍ନ କ'ଣ କହିଲା ଚତୁର୍ଥ ପଞ୍ଚବାର୍ଷିକ ଯୋଜନାରେ କାହା ଉପରେ ଗୁରୁତ୍ୱ ଦିଆଯାଇଥିଲା ଉତ୍ତର ଚତୁର୍ଥ ପଞ୍ଚବାର୍ଷିକ ଯୋଜନାରେ ଜନସାଧାରଣଙ୍କ ଜୀବନ ଧାରଣ ମାନକୁ ଉନ୍ନତ କରିବା ପାଇଁ ସମତା ଓ ସାମାଜିକ ନ୍ୟାୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା छ नम्बर प्रश्न पञ्च वार पञ्चवर्षिक योजना के बन्द पिठा आरम्भ उत्तर पञ्च 1978 जोजना बन्द अठस्तरी मसु बिया परे 1980 रु 1985 पर्यन्त यहाँ परवर्ती षष्ठ पञ्चवर्षिक जोजना आरम्भ होला छ नम्बर प्रश्न प्रधानमन्त्री ग्रामोदय जोजन दुईटी विभाग थिला उत्तर ପ୍ରଧାନମନ୍ତ୍ରୀ ଗ୍ରାମ ଦ୍ୱୟ ଯୋଜନାର ଦୁଇଟି ମୁଖ୍ୟ ବିଭାଗ ଥିଲା ଯଥା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଓ ଦୁଇଟି ହେଲା ଇନ୍ଦିରା ଗାନ୍ଧୀ ଆବାସ ଯୋଜନା ଜ ନମ୍ବର ପ୍ରଶ୍ନ ବ୍ୟାଙ୍କକୁ ଜାତୀୟକରଣ କରାଯିବା ପରେ କ'ଣ ଲାଭ ହେଲା ଉତ୍ତର ବ୍ୟାଙ୍କକୁ ଜାତୀୟକରଣ କରାଯିବା ପରେ ବ୍ୟାଙ୍କ ଓ ଅନ୍ୟାନ୍ୟ ଋଣ ପ୍ରଦାନକାରୀ ସଂସ୍ଥାଗୁଡ଼ିକୁ ଜନସାଧାରଣଙ୍କ ନିକଟତର ହେଲେ ଫଳରେ ସାଧାରଣ ଲୋକଙ୍କୁ ଆତ୍ମନିଯୁକ୍ତି ଓ କୃଷି କାର୍ଯ୍ୟ ପାଇଁ ଋଣ ସହଜ ଓ ସୁଲଭରେ ମିଳିଲା ଝ ନମ୍ବର ପ୍ରଶ୍ନ ମିଶ୍ରିତ ଓ ନିୟନ୍ତ୍ରିତ ଅର୍ଥନୀତି କ'ଣ କ'ଣ ଦେଖିବା ଚାଲ ଉତ୍ତର ସ୍ୱାଧୀନତା ପରେ ପରେ ଭାରତୀୟ ଅର୍ଥନୀତିର ମୂଳମନ୍ତ୍ର ଥିଲା ମିଶ୍ରିତ ଓ ନିୟନ୍ତ୍ରିତ ଅର୍ଥନୀତି ତେଣୁ କ'ଣ କହିଲା ଏହି ନୀତି ପ୍ରଚଳିତ ଥିବା ସମୟରେ ଘରୋଇ ଓ ସରକାରୀ ଉଦ୍ୟୋଗ ଉଭୟକୁ ଘରୋଇ ଓ ସରକାରୀ ଉଦ୍ୟୋଗ ଉଭୟକୁ ପ୍ରଶଂସିତ କରାଯାଉଥିଲା ବୁଝିଗଲା କହିଲା ଓ କେଉଁ କ୍ଷେତ୍ରରେ କିଏ ଅର୍ଥ ବିନିଯୋଗ କରିବ ତାହା ସ୍ଥିର କିଏ ବିନିଯୋଗ କରିବ ତାହା ସ୍ଥିର କରାଯାଉଥିଲା ତାପରେ ପ୍ରଶ୍ନ ଉଦାରୀକରଣ ଅର୍ଥନୀତି ଭାରତର କେବେ ଓ କେଉଁ ପରିସ୍ଥିତିରେ ଆରମ୍ଭ ହେଲା ଉତ୍ତର ଉଣେଇଶହ ଏକାନବେ ମସିହାରେ ଭାରତୀୟ ଅର୍ଥନୀତିରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆସିଲା ସେତେବେଳେ ବେଣୁ ଅର୍ଥନୀତି ମଧ୍ୟ ଏକ ପ୍ରକାର ପରିବର୍ତ୍ତିତ ହୋଇସାରିଥିଲା ସୋଭିଏତ୍ ରୁଷିଆର ସାମ୍ୟବାଦୀ ଅର୍ଥନୀତି ପ୍ର ପ୍ରତ୍ୟାଖାତ ହୋଇସାରିଥିଲା ବିଶ୍ୱକୁ ଆସିଯାଇଥାଏ ଉଦାରୀକୃତ ଅର୍ଥନୈତିକ ସଂସ୍କାରର ଅର୍ଥନୈତିକ ଚିନ୍ତାଧାରା ଏହି ପରିପ୍ରେକ୍ଷୀରେ ଭାରତ ମଧ୍ୟ ଦେଶର ପ୍ରଚଳିତ ମିଶ୍ରିତ ଅର୍ଥନୀତି ସ୍ଥାନରେ ବିମୁକ୍ତ ଓ ଅବାଧ ଉଦୂରୀକରଣ ଅର୍ଥନୀତି ପ୍ରଚଳନ କରିଥିଲା ତିନି ନମ୍ବର ପ୍ରଶ୍ନ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖିବ তিনি নম্বৰ প্ৰশ্ন প্ৰত্যেক প্ৰশ্নৰ উত্তৰ গোটেই বাক্যৰ লেখ ক নব্বৰ প্ৰশ্ন যোজনা কমিশনৰ চেয়াৰমেন কি উত্তৰ যোজনা কমিশনৰ চেয়াৰমেন প্ৰধানমন্ত্ৰী হেলে খ নম্বৰ প্ৰশ্ন পঞ্চবাৰ্ষিক যোজনা কেৱল আৰম্ভ হৈছিল উত্তৰ উনৈশ একান মছাৰু পঞ্চবাৰ্ষিক যোজনা আৰম্ভ হৈছিল গ ন্বৰ প্ৰশ্ন কি দ্বিতীয় পঞ্চবাৰ্ষিক যোজনাৰ ৰূপলেখ প্ৰস্তুত কৰিলে উত্তৰ বিশিষ্ট অৰ্থনীতিজ্ঞ প্ৰফেচৰ পি চি ମାଲା ନୋବିସ୍ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ଅର ରୂପ ଲେଖା ପ୍ରସ୍ତୁତ କରିଥିଲେ ଘ ନମ୍ବର କେବେ ବ୍ୟାଙ୍କ ଗୁଡ଼ିକର ଜାତୀୟକରଣ ହୋଇଥିଲା ଉତ୍ତର ଉଣେଇଶହ ଅଣସ୍ତରି ମସିହାରେ ବ୍ୟାଙ୍କ ଗୁଡ଼ିକର ଜାତୀୟକରଣ ହୋଇଥିଲା ଓ ନମ୍ବର ପ୍ରଶ୍ନ ଚତୁର୍ଥ ପଞ୍ଚବାର୍ଷିକ ଯୋଜନା କାହିଁକି ଆଶାନୁରୂପ ସଫଳତା ହାସଲ କରିପାରିଲା ନାହିଁ ଉତ୍ତର ଉଣେଇଶହ ଏକସ୍ତୋରି ମସିହା ଭାରତ ପାକିସ୍ତାନ ଯୁଦ୍ଧ ଯୋଗୁଁ ଚତୁର୍ଥ ପଞ୍ଚବାର୍ଷିକ ଯୋଜନା ଆଶାନୁରୂପ ସଫଳତା ହାସଲ କରିପାରିଲା ନାହିଁ ଛଅ ନମ୍ବର ପ୍ରଶ୍ନ ଷଷ୍ଠ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଉତ୍ତର ଷଷ୍ଠ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦାରିଦ୍ର୍ୟ ଦୂରୀକରଣ କରିବା ଛଅ ନମ୍ବର ପ୍ରଶ୍ନ ଉଣେଇଶହ ଅଠସ୍ତରୀ ମସିହାରେ ଗ୍ରାମାଞ୍ଚଳର ଉନ୍ନୟନ ପାଇଁ ଆରମ୍ଭ ହୋଇଥିବା ଯୋଜନାଟି ଗ୍ରାମାଞ୍ଚଳର ଉନ୍ନୟନ ପାଇଁ ଆରମ୍ଭ ହୋଇଥିବା ଯୋଜନାଟି କଣ ଉତ୍ତର ଉଣେଇଶହ ଅଠସ୍ତରି ମସିହାରେ ଗ୍ରାମାଞ୍ଚଳର ଉନ୍ନୟନ ପାଇଁ ଆରମ୍ଭ କରାଯାଇଥିବା ଯୋଜନାଟି ହେଲା ସମନ୍ୱୟ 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 ଉନ୍ନୟନ ଯୋଜନା ଉଣେଇଶହ ଅନେଶତ ମସିହାରେ ବେକାରୀ ଦୂରୀକରଣ ଦିଗରେ କେଉଁ ଯୋଜନା ପ୍ରବର୍ତ୍ତିତ ହୋଇଥିଲା ଉତ୍ତର ଉଣେଇଶହ ଅନେଶତ ମସିହାରେ ବେକାରୀ ଦୂରୀକରଣ ନିମନ୍ତେ ପ୍ରବର୍ତ୍ତିତ ହୋଇଥିଲା ଶୂନ୍ୟ ଜୟନ୍ତୀ ଗ୍ରାମ୍ୟ ସ୍ୱରାଜଗାର ଯୋଜନା ଛଅ ନମ୍ବର ସହରାଞ୍ଚଳରେ ବସବାସ କରୁଥିବା ଯୁବତୀଙ୍କର କର୍ମ ସଂସ୍ଥାନ ପାଇଁ ଆରମ୍ଭ କରାଯାଇଥିବା ଯୋଜନା ଟିର ନାମ ଲେଖ ଉତ୍ତର ସହରାଞ୍ଚଳରେ ବସବାସ କରୁଥିବା ବେକାର ଯୁବକ ଯୁବତୀଙ୍କର କର୍ମ ସଂସ୍ଥାନ ପାଇଁ କର୍ମ ସଂସ୍ଥାନ ପାଇଁ ଆରମ୍ଭ କରାଯାଇଥିବା ଯୋଜନା ହେଲା ସ୍ଵର୍ଣ୍ଣ ଜୟନ୍ତୀ ସହରୀ ଯୋଜନା ତାପରେ ପ୍ରଶ୍ନ କଣ ଥିଲା ଅନ୍ତୋଦ୍ୱୟ ଅନ୍ନ ଯୋଜନାର ଉଦ୍ଦେଶ୍ୟ କଣ ଉତ୍ତର ଅନ୍ତୋଦ୍ୱୟ ଅନ୍ନ ଯୋଜନାର ଉଦ୍ଦେଶ୍ୟ ଥିଲା ଗରିବ ଲୋକମାନଙ୍କ ଲୋକମାନଙ୍କ ନିକଟରେ ଖାଦ୍ୟ ନିରାପତ୍ତା ନିଶ୍ଚିତ କରିବା ଖାଦ୍ୟ ନିରାପତ୍ତା ନିଶ୍ଚିତ କରିବା ଚାରି ନମ୍ବର ପ୍ରଶ୍ନ ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରିଗୋଟି ବିକଳ୍ପ ମଧ୍ୟରେ ଠିକ୍ ଉତ୍ତରଟି ବା ଅଛି ତାର କ୍ରମିକ ନମ୍ବର ସହିତ ଲେଖ ଏକ ନମ୍ବର ସରି କ ନମ୍ବର ପ୍ରଶ୍ନ କ'ଣ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ କେତେ ବର୍ଷ ହୋଇଥିଲା ଏହାର ଉତ୍ତର କ'ଣ ନା ଉଣେଇଶହ ଏକଷଠି ନମ୍ବର ଜାତୀୟ ଆୟର କେତେ ଅଭିବୃଦ୍ଧି ତୃତୀୟ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ ଥିଲା ପାଞ୍ଚ ପରସେଣ୍ଟ ସପ୍ତମ ପଞ୍ଚବାର୍ଷିକ ଯୋଜନା ଫଳରେ ଖାଦ୍ୟ ଉତ୍ପାଦନ କେତେ ବୃଦ୍ଧି ହୋଇଥିଲା ଏଇଟା ତିନି ଦଶମିକ ଦୁଇ ତିନି ଘ ନମ୍ବର ପ୍ରଶ୍ନ କେବେ ଭାରତର ଏକ ନୂଆ ଶିଳ୍ପନୀତି ଘୋଷିତ ହୋଇଥିଲା କ'ଣ ନମ୍ବର ପ୍ରଶ୍ନ ଉଣେଇଶହ ଛପନ ଦେଖ ବର ପ୍ରଶ୍ନ କେଉଁଠାରେ ଭାରତରେ ମିଶ୍ରିତ ଅର୍ଥନୀତି ପ୍ରବର୍ତ୍ତିତ ହୋଇଥିଲା ଏଇଟା ଦେଖ ଚାରିଟା ଭିତରୁ କିଛି ବି ହେବନି ଉତ୍ତର କହିଦେଉଛି घटाला उस एकसटि खटा पाँच पर्सेन्ट घटालाशमिक दुई तिन घटा उन्नाइस सौ छपन घटाला कनसिबी ठिक नुहेँ